ସବସ୍କ୍ରାଇବ୍ କରିନିଅନ୍ତୁ ଦେବାଶିଷ ତ୍ରିପାଠୀ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଜିଓର ପ୍ରାଇମ୍ ମେମ୍ବରସିପ୍ କୁଆଡ଼େ 31 ଦିନ ବନ୍ଦ ହେଇଯାଉ। ହଁ ମୁଁ ଜାଣିଛି, ତାପରେ ଜିଓ ସିମ୍ ବନ୍ଦ ହେଇଯିବ। କ'ଣ ସମସ୍ତଙ୍କ ଭଳି ଜିଓ ୟୁଜର ହେଇଥିବେ, ତାହେଲେ ଆପଣଙ୍କ ମନରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଥିବ ଯେ ମାର୍ଚ୍ଚ 31 ପରଠୁ ଜିଓର ଆକ୍ଚୁଆଲି ହବ କ'ଣ। କାହିଁକି ନା ମାର୍ଚ୍ଚ 31 ପରଠୁ ଜିଓର ପ୍ରାଇମ୍ ମେମ୍ବରସିପ୍ 99 ବାଲା ପ୍ୟାକ୍ ଅଲରେଡ଼ି ଏଣ୍ଡ ହେଇଯାଉଛି। ଆପଣମାନେ ଜାଣିଥିବେ 99 ପ୍ୟାକ୍ଟା ଜିଓରେ ରିଚାର୍ଜ କରିବାର କମ୍ପଲସରୀ ଥିଲା। ଯଦି 99 ପ୍ୟାକ୍ ଅଲରେଡ଼ି ଏଣ୍ଡ ହେଇଯିବ ତାହେଲେ ଆକ୍ଚୁଆଲି କ'ଣ ହବ ଫ୍ରେଣ୍ଡ, ସେଥିପାଇଁ ଏଇ ଭିଡ଼ିଓକୁ ଅଧରୁ ସ୍କିପ୍ ନ କରି ଟୋଟାଲ ଏଣ୍ଡ ଯେନ୍ ଦେଖନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନ କରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। କହିଦେଉଛି ଜିଓର ଯେଉଁ ପ୍ରାଇମ୍ ମେମ୍ବରସିପ୍ ଥିଲା ସେ ଆକ୍ଚୁଆଲି କ'ଣ। ପ୍ରାଇମ୍ ମେମ୍ବରସିପ୍ ଆମେ କାହିଁକି ରିଚାର୍ଜ କରୁଥିଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେତେବେଳେ ଜିଓ ଫାଷ୍ଟ ଫ୍ରି ସିମ୍ ଫ୍ରି ସବୁ କିଛି ଦେଉଥିଲା, ତାପରେ ସିଏ ଯେତେବେଳେ ପେଡ଼୍ର ସବୁ ପ୍ଲାନ୍ ମାନେ ଆରମ୍ଭ କଲା, ସେତେବେଳେ ସିଏ ଭାବିଲା କି ଆକ୍ଚୁଆଲି ସିଏ ଯେଉଁ ଫ୍ରି ପ୍ଲାନ୍ ଦେଇଥିଲା ଆଉ ଫ୍ରି ସିମ୍ ଦେଉଥିଲା ତା'ର ଆକ୍ଚୁଆଲି ପେ କେମିତି ସିଏ ନିଜ ତରଫରୁ ନେବ, ସେଥିପାଇଁ ସିଏ ଗୋଟେ ପ୍ରାଇମ୍ ମେମ୍ବରସିପ୍ 99 ବାଲା ପ୍ୟାକ୍ ତିଆରି କରିଥିଲା ଫ୍ରେଣ୍ଡସ୍। ସେଇଟା ଆପଣ ଯଦି ମାର୍ଚ୍ଚ 29 ବି ଯଦି ସିମ୍ କିଣିକି 99 ରିଚାର୍ଜ କରିବେ ତାହେଲେ ମାର୍ଚ୍ଚ 31 ସେଇଟା ଏଣ୍ଡ ହେଇଯାଉଥିଲା ଫ୍ରେଣ୍ଡସ୍। ସେଇଟା ଗୋଟେ କମ୍ପଲସରୀ ପ୍ୟାକ୍ ଥିଲା, 99 ରିଚାର୍ଜ ନଉଥିଲା, ସେଇଟା ଆକ୍ଚୁଆଲି ପ୍ରାଇମ୍ ମେମ୍ବରସିପ୍ ନଥିଲା, ସେଇଟା ଜିଓର କଷ୍ଟ ଥିଲା, ଯେଉଁ ସିମ୍ର କଷ୍ଟ ଆଉ ଆଗରୁ ଆମକୁ ଯେଉଁ ଫ୍ରି ଡାଟା ଦେଉଥିଲା ତା ତରଫରୁ ସେ 99 ରିଚାର୍ଜ ଆପଣମାନଙ୍କଠୁ ନଉଥିଲା। ଆଜିକା ଡେଟ୍ରେ 160 ମିଲିୟନ୍ର ଜିଓର ୟୁଜର୍ ଅଛନ୍ତି ଜିଓରେ, ତ ଆପଣମାନେ ଭାବୁଥିବେ 99 ଯେ ଜଣଙ୍କଠୁ ନେଉଛନ୍ତି, 160 ମିଲିୟନ୍ଠୁ କେତେ 99 ସିଏ ଆପଣମାନଙ୍କଠୁ ନେଇଥିବେ। ଆକ୍ଚୁଆଲି କୌଣସି ବି ପ୍ଲାନ୍ ଲଞ୍ଚ କରିନି ପ୍ରାଇମ୍ ମେମ୍ବରସିପ୍ ପାଇଁ ହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ଜାଣିଥିବେ 160 ମିଲିୟନ୍ ୟୁଜର୍ ଅଛନ୍ତି ଜିଓରେ। ଆପଣମାନେ ଭାବୁଛନ୍ତି କି 99ର ପ୍ଲାନ୍ ସରିଗଲା ପରେ ଜିଓ ତା'ର ସିମ୍ ବନ୍ଦ କରିଦେବ ବୋଲି, ଏଇଟା କେବେ ବି ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ। ଆକ୍ଚୁଆଲି ୟୁଜର୍ରୁ ମୁଁ ଯେତିକି ରିସର୍ଚ୍ଚ କରିଛି ଆଉ ଯେତିକି ମୋ ହିସାବରେ ମୁଁ ଜାଣିଛି ସେତିକି ଆପଣଙ୍କୁ କହୁଛି। ମୁଁ ଭାବୁଛି କି ଯେଉଁ 99 ପ୍ଲାନ୍ ଅଲରେଡ଼ି ଏଣ୍ଡ ହେଇଯିବ ବୋଲି ଭାବୁଛନ୍ତି 31 ତାରିଖରେ, ମୁଁ ଭାବୁଛି କି ସେଇଟା ଆଉ 15 ଦିନ କିମ୍ବା 1 ମନ୍ଥ 1 ଇୟର୍ ବି ହୋଇପାରେ, ସେଇଟା ବଢ଼େଇ ଦିଆଯାଇପାରେ, ନହେଲେ ଯଦି ବି ନ ବଢ଼େଇ ଦିଆଯାଏ ଆଉ 10-15 ଦିନ ଆଗକୁ ଘୁଞ୍ଚେଇ ଆପଣଙ୍କ ପାଖକୁ ନିଶ୍ଚିତ ଇନଫର୍ମେସନ୍ ଆସିବ କି ଏହାର ନ୍ୟୁ ପ୍ୟାକ୍ ନିଶ୍ଚିତ କିଛି ଭାବରେ ଆସିବ। ଆପଣ ଜମା ବ୍ୟସ୍ତ ହୁଅନ୍ତି। ଆଉ ଯେଉଁ ଲୋକମାନେ ୟୁଟ୍ୟୁବରେ ମିଛ ଭିଡ଼ିଓ ବନାଉଛନ୍ତି ଯେ ଜିଓ ଏଣ୍ଡ ହେବାକୁ ଯାଉଛି, ଜିଓର ଆଉ ଜିଓ ଚାଲିବନି, ଆଉ ଏଇଟା ବହୁତ ଭୁଲ, ଏମିତି କୌଣସି ଭିଡ଼ିଓ ଆପଣ ଯେଉଁ ଯାହା ବି ଦେଖୁଛନ୍ତି ନିଶ୍ଚିନ୍ତ ଭିଡ଼ିଓକୁ ଡିସ୍ଲାଇକ୍ କରନ୍ତୁ, ଆପଣ ଜମା ବି ଲାଇକ୍ କରନ୍ତୁନି ଏ ଭିଡ଼ିଓକୁ। ଯଦି ଆପଣଙ୍କଠୁ କିଛି ପଇସା ନେବାକୁ ଚାହିଁଥାନ୍ତା ନିଶ୍ଚିତ ସେ ଫେବୃଆରୀ ମାସରୁ ଜଣେଇ ଦେଇଥାନ୍ତା ଯେ ମୋର ପ୍ରାଇମ୍ ମେମ୍ବରସିପ୍ ଏହା ଅଛି, ଆଗକୁ ବି ଏହା ରହିବ, ଆପଣଙ୍କ ପାଖକୁ ନିଶ୍ଚିତ ସେ କିଛି ନା କିଛି ରିଚାର୍ଜ ନେଇଯାଇଥାନ୍ତା। ଯେହେତୁ ସେ କୌଣସି ଇନଫର୍ମେସନ୍ ଆପଣଙ୍କୁ ଅଫିସିଆଲି ଲଞ୍ଚ କରିକି ଦେଇନି, ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଜିଓ ଆଗକୁ ନିଶ୍ଚିନ୍ତ ରହିବ। ଆଉ ମୁଁ ଯାହା ଭାବୁଛି କି ଜିଓ ନିଶ୍ଚିତ ଆଗକୁ ପ୍ରାଇମ୍ ମେମ୍ବରସିପ୍ଟା ବଢ଼େଇବ ଆଉ ନିଶ୍ଚିତ ଅଫିସିଆଲି ଆନାଉନ୍ସ କରିବ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଜମା ବି ଭାବନ୍ତୁନି ଯେ ଜିଓ ସିମ୍ ଆଗକୁ ଏଣ୍ଡ ହେବାକୁ ଯାଉଛି। ହେଉଛି କି ଯେମିତି ଅଲଗା କୌଣସି ସିମ୍ ଆମେ କିଣିଲା ବେଳେ ତା'ର କିଛି କଷ୍ଟ ଦେବାକୁ ପଡ଼ୁଛି, ଜିଓର କିଛି ବି କଷ୍ଟ ନାହିଁ, ସେଥିପାଇଁ ସେ 99 ପ୍ରାଇମ୍ ମେମ୍ବରସିପ୍ ହିସାବରେ ନେଉଛି। ମୁଁ ଭାବୁଛି କି 31 ମାର୍ଚ୍ଚ ପରଠୁ ଆଉ ବୋଧେ ଏମିତି ପ୍ଲାନ୍ ରହିବନି, ଯେମିତିକି ଆମର 99 ରିଚାର୍ଜ କରୁଛନ୍ତି, ମୁଁ ଭାବୁଛି ଯେଉଁମାନେ ନୂଆ ସିମ୍ ନେବେ ସେ ସିମ୍ର କଷ୍ଟ ଦେଇକି ନେଇପାରନ୍ତି, ଏମିତି ବି ହେଇପାରେ ଜିଓରେ ମେମ୍ବରସିପ୍ ରହିବାର ଥିବ, ତାହେଲେ ନିଶ୍ଚିନ୍ତ ଆଉ ଗୋଟେ 2 ମାସ ଆପଣଙ୍କର ଭ୍ୟାଲିଡ଼ି ନିଶ୍ଚିତ ଭାବରେ ବଢ଼େଇ ଦିଆଯିବ, ଆଉ ଆପଣଙ୍କୁ ଆଉ 2 ମାସ ନିହାତି ମିଳିବ। ଏହାର ଯେଉଁ ପ୍ଲାନ୍ଟାକୁ ଆଉ ରିନ୍ୟୁ ଆପଣ କରାଇପାରିବେ, ଏଇ ଏମିତି ଜିଓ ଆଗକୁ ହୋଇପାରେ, ଏମିତି ସମ୍ଭବ ଲାଗୁନି। ଯଦି ଏମିତି ହେବାର ଥିଲା ତାହେଲେ ଜିଓ ଆଗକୁ ଏମିତି କେହି ରଖିଥାନ୍ତା, ସେ ନିଶ୍ଚିତ 2 ମାସ ପୂର୍ବରୁ ଆପଣଙ୍କୁ ଜଣେଇ ଦେଇଥାନ୍ତା ଯେ ନିଶ୍ଚିତ ଭାବରେ ଆପଣ ରିନ୍ୟୁ କରିନିଅନ୍ତୁ, ହେଲେ ସିଏ ଆପଣଙ୍କୁ କାହିଁକି ଜଣୁନି। ଆପଣ ନିଶ୍ଚିତ ଭାବରେ ଭାବନ୍ତୁ, ଆପଣ ଭାବୁଛନ୍ତି କି ସିମ୍ ବନ୍ଦ ହୋଇଯିବ, ଏଇଟା ଜମା ବି ସମ୍ଭବ ନୁହେଁ, ସିମ୍ ଜମା ବି ବନ୍ଦ ହେବେ। ଆପଣ ଆଜିକା ଡେଟ୍ରେ ଜାଣିଥିବେ ଜିଓର ୟୁଜର୍ କେତେ ଅଛନ୍ତି, କୌଣସି ବି ଜିଓରେ ରିଚାର୍ଜ କରି ରଖିଛନ୍ତି ତାହେଲେ ଆପଣଙ୍କ ପାଇଁ କୌଣସି ବି ଅସୁବିଧା ହେବନି, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। 31 ମାର୍ଚ୍ଚ ପରଠୁ ଜିଓ ଜମା ବି ବନ୍ଦ ହେବନି, ଆଉ ଯଦି ବି ତା ମଧ୍ୟରେ ନିଶ୍ଚିତ ଜିଓ ବହୁତ ବଢ଼ିଆ ବଢ଼ିଆ ଅଫର୍ ଆପଣଙ୍କ ପାଇଁ ଲଞ୍ଚ କରିବ, ବୋଲି ଜିନିଷ ଲଞ୍ଚ କଲା ତାହେଲେ ନିଶ୍ଚିତ ଆପଣ ମୋ ଚ୍ୟାନେଲରେ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ପ୍ରଥମ ଭିଡ଼ିଓ ଆପଣ ନୋଟିଫିକେସନ୍ ଦେଇ ପାଇପାରିବେ। ଫ୍ରେଣ୍ଡସ୍, ଏଇଟା ଥିଲା ଜିଓରେ କିଛି ନୂଆ ଅପଡ଼େଟ୍ ଯେଉଁ ଆସିଛି ଜିଓ ପ୍ରାଇମ୍ ମେମ୍ବରସିପ୍ ପାଇଁ। ସମସ୍ତେ ଆରି ପଛରେ ଲାଗିଛନ୍ତି, ସମସ୍ତେ ଆଡ଼ୁ ସାଡ଼ୁ ଭିଡ଼ିଓ ଦେଖି ଭାବୁଛନ୍ତି କି ଜିଓ ବନ୍ଦ ହୋଇଯିବ, ହେଲେ ଆପଣ ଏମିତି ଜମା ବି ଭାବନ୍ତୁନି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଲାଗିବ ତାହେଲେ ଲାଇକ୍ କମେଣ୍ଟ ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ପାଉ ଏକ ନେକ୍ସଟ ଭିଡ଼ିଓରେ।